Good afternoon. Please give your paper here and take your seat. Thank you. Rijawala. Okay. Kanika was the state under which kingdom, which dynasty? What are the princes there? Kanika is not a princess there. Okay, sir. Kanika is a sub-state. Sub-state, okay. The state was under which control of which king? ମୟୂରଭଞ୍ଜ ରାଜାଙ୍କର ଏଇଟା ହେଉଛି ଗୋଟେ କରଦ ରାଜ୍ୟ କନିକା କନିକାର ଯେଉଁମାନେ ରାଜା ଥିଲେ ସେମାନେ ହେଉଛନ୍ତି ଲୋୟର କାଷ୍ଟର ରାଜ କରିବା ମୟୂରଭଞ୍ଜ ରାଜାଙ୍କର ଏଇଟା ଗୋଟେ ପାର୍ଟ ଥିଲା କନିକା ରାଜାଙ୍କର ଏରିଆ କ'ଣ କନିକା ରାଜ କରିବାର ତାଙ୍କର ଏରିଆ ଦୁର୍ଭିକ୍ଷ କ'ଣ ଥିଲା ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ସାର୍ ତିନିଟା ଥିଲା ଗ୍ରାଜୁଏସନ୍ରେ ଫିଫ୍ଟିନ୍ ପାସ୍ ସାର୍ ଫାର୍ଷ୍ଟ ଲ ହେଉଛି ଲ ଅଫ୍ ଇନର୍ସିଆ ସେକେଣ୍ଡ ହେଉଛି ଥାର୍ଡ ହେଉଛି ଏଭ୍ରି ଆକ୍ସନ୍ ଦେର୍ ଇଜ୍ ଇକ୍ୱାଲ୍ ଆଣ୍ଡ୍ ଅପୋଜିଟ୍ ରିଆକ୍ସନ୍ ଆଜ୍ଞା ଫାର୍ଷ୍ଟ ହେଉଛି ଇନର୍ସିଆ ସେକେଣ୍ଡ ହେଉଛି କନଜର୍ଭେସନ୍ ଅଫ୍ ମାସ୍ ଆକ୍ୱାରେଜିଆ ହେଉଛି ୟୁଜ୍ ଟୁ ପ୍ୟୁରିଫାଇ ଗୋଲ୍ଡ ଏଚ୍ ସି ଏଲ୍ ଏଚ୍ ଏନ୍ ଓ 3 ଆଉ ଥରେ କୁହନ୍ତୁ ଆକ୍ୱାରେଜିଆରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ 3:1 ରେସିଓରେ ସେଇଟା ଆକ୍ୱାରେଜିଆରେ ହ୍ୱାଟ୍ ଇଜ୍ H2SO4 ସଲ୍ଫ୍ୟୁରିକ୍ ଏସିଡ୍ ହ୍ୱାଟ୍ ଇଜ୍ ଦ ବଏଲିଂ ପଏଣ୍ଟ ଅଫ୍ ୱାଟର୍ 100 ଡିଗ୍ରୀ ସେଲସିୟସ୍ ଇନ୍ ଫାରେନହାଇଟ୍ ଫାରେନହାଇଟ୍ 90 What do you mean by this cyber crime? Cyber crime? Unknown person, actually, Jananko data, unknownly leaked for you, okay, so go need work to cyber crime. That is cyber contravention. Under which act the cyber offences are penalized? Do you have any knowledge? What is the cyber law? So, lot of janichanti kon. Bade bade hochanti, hana gata hochanti, jane janu kahani dala. So, ko fine. Janichanti kichi knowledge ashi apunta. Cyber law ra na hochi IT Act. Information Technology Act. Okay. 2000 ଗୋଟେ ଲ ଅଛି ଆଉ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2008 ଗୋଟେ ଅଛି ଦୁଇଟା ଅଛି ଓକେ ସାଇବର ଷ୍ଟାକିଂ ଉପରେ କହିପାରିବେ କ'ଣ କିଛି ସାଇବର ଅଫେନ୍ସେସ୍ ଉପରେ କ'ଣ ଗୋଟେ ଦିନ ନାଁ କହନ୍ତୁ ଯାହା ଶୁଣିଛନ୍ତି ସାଇବର କ୍ରାଇମ୍ Pegasus software is a pirated software which will hack your system and send
all your personal data to the main server of Pegasus. That is like Trojan virus. Okay. Any other offense which is commonly reported in Odisha? Cyber offense is very, very, very important for all of you now. Okay, sir. You should be educated at least. Okay, sir. ଜାଣିଛନ୍ତି ସେ ତାର ବାୟୋଲୋଜି ନାହିଁ ଲାଇଫ ସାଇନ୍ସ ନାହିଁ ତାର ହେଲେ ବି ଏଇଟା କମନ ଜିନିଷ ଜାଣିଥିବ ଯଦି କହିପାରିବ କନିକା ରାଜା ସେ ଲାଇବ୍ରେରୀ ବହୁତ ବହିପତ୍ର ଦେଇଥିଲେ ଅର୍ଥ ଦାନ ଦେଇଥିଲେ ଅବଦାନ ତାଙ୍କର ଥିଲା କନିକାରେ ଗୋଟେ ରାଜାଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ ହେଇଥିଲା ପ୍ରଜା ହେଇଥିଲା କହିପାରିବ ପ୍ରଜା ବିରୋଧୀ ଆନ୍ଦୋଳନ ହେଇଥିଲା ଆଜ୍ଞା ପ୍ରଜା ବିରୋଧୀ ଆନ୍ଦୋଳନ ହେଇଥିଲା କେବେ ପ୍ରଜା ବିରୋଧୀ ରାଜା ବିରୋଧୀ ରାଜାଙ୍କର ବିରୋଧରେ ପ୍ରଜା ମେଳି କରିଥିଲେ ପ୍ରଜା ମେଳି ଜାଣିଛ ମୁଁ ସେ କଥା ପଚାରିନି କି ସାଇବର କ୍ରାଇମରେ କି ପ୍ରକାର କ୍ରାଇମ କରାଯାଉଛି ବାଡ଼ଉଛନ୍ତି କାହାକୁ ମାରୁଛନ୍ତି ନା କଣ କରୁଛନ୍ତି କି ପ୍ରକାର କ୍ରାଇମ୍ସ ପର୍ସନାଲ ଇନଫର୍ମେସନ ଲାଇକ୍ ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ ଆଣ୍ଡ ଫାଇନାନ୍ସିଆଲ ଫ୍ରଡ୍ ପର୍ସନାଲ ଇନଫର୍ମେସନ ନଉଛନ୍ତି ସେକ୍ସୁଆଲ ଅଫେନ୍ସ ହଉଛି ହନି ଟ୍ରାପ୍ ହଉଛି ଡକ୍ୟୁମେଣ୍ଟସ ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟସ ନେଇଯାଉଛନ୍ତି ଗଭର୍ଣ୍ଣମେଣ୍ଟର ସିକ୍ରେସି ଇନଫର୍ମେସନ ନେଇଯାଉଛନ୍ତି ଏଇଗୁଡ଼ାକ ସବୁ ଆଚ୍ଛା ମହିଳାମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ମେନ୍ ଅଫେନ୍ସ କ'ଣ ହେଉଛି କି କି ଅପରାଧ କରାହେଉଛି ବର୍ତ୍ତମାନ କୋଉ ଗୁଡାକ ବେଶୀ କୋଉ ପ୍ରକାର ଅପରାଧ ହେଉଛି ତମେ ଗୋଟେ ସବ୍ଇନ୍ସପେକ୍ଟର ହିସାବରେ ଡୋମେଷ୍ଟିକ ଭାଇଲେନ୍ସ ସବ୍ଇନ୍ସପେକ୍ଟର କ୍ୟାଣ୍ଡିଡେଟ ହିସାବରେ ତମେ କୁହ ଡୋମେଷ୍ଟିକ ଭାଇଲେନ୍ସ ୟେସ୍ ତମ ସାଙ୍ଗ ତମେ କୁହ ଡୋମେଷ୍ଟିକ ଭାଇଲେନ୍ସ ଡାଉରୀ ଟର୍ଚର ଦୁଷ୍କର୍ମ ହଉଛି ଅପହରଣ ହଉଛି ଏସବୁ ହଉଛି ନା ନାଇଁ ଏଗୁଡା କହିବ ନା ଆଉ ତମେ ଆଉ ଏତେ ସମୟ ନେଲେ କେମିତି ହବ ଇଣ୍ଟରଭ୍ୟୁରେ ଠିକ ଅଛି ଯା ଡେଭଲପ କର ନଲେଜକୁ ଟିକେ ତମେ ଇଏ ହୁଅ କ'ଣ ଟିକେ କନଫିଡେଣ୍ଟ ହବ କନଫିଡେଣ୍ଟ ହୁଅ